ମୋର ପରେ ଏଇନେ ଆସିଯିବେ ଆଉ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ କେତେ ନମ୍ବର ଏଇଟା ଏଖାନେ ବିଶାଲ କୁମ୍ରା ଯିଏକି 11 ନମ୍ବର ୱାର୍ଡ଼ରୁ ବିଜେପି ପ୍ରାର୍ଥୀ ହେଇଛନ୍ ଆଉ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରବାର ଲାଗି ଆସିଛନ୍ ଆଉ ପ୍ରାର୍ଥୀପତ୍ର ଯାଞ୍ଚ ଲାଗି ଅପେକ୍ଷାରତ ଅଛନ୍ ଆଉ ସେ ଗୋଟେ ଯୁବକ ସେ ଶଙ୍କରାର ଗୋଟେ ଜନାଶୁନା ଚେହେରା ଆଉ ସେ ତାଙ୍କର ବିଜେପି ଆଡ଼ୁ 13 ନମ୍ବର ୱାର୍ଡ଼ର ପ୍ରାର୍ଥୀପତ୍ର ଦାଖଲ କରିବେ ଏଇଟା ଯାଞ୍ଚ ଲାଗି ଠିଆ ହେଇଛନ୍ ଆଗାମୀ ଦିନରେ ଦେଖାଯିବ ଯେ ଯୁବ ଚେହେରାମାନଙ୍କୁ ସୁନ୍ଦରଗଡ଼ ବାସୀ ଚାନ୍ସ ଦେଉଛନ୍ତି ଦେବା। Thank you.